ଆମ ଗାଁରେ ଅଗି ଜଳା ହେଲା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଘରୁ ଛଣ ଆସେ, ଛଣ ଆସିକି ଗଦା ହୁଏ ଗୋଟେ ଜାଗାରେ। ଠାକୁରଙ୍କ ପାଖରେ ନନା ଏଠି ପୂଜା କରନ୍ତି। ଏଠି ପୂଜା ହେଇ ସାରିଲା ପରେ ତାପରେ ଏଇଠୁ ନିଆଁ ଠାକୁରଙ୍କ କତିରୁ ନିଆଯାଏ, ଯାଇକି ଅଗି ଲାଗେ। ଶୀତ ଋତୁର ଶେଷ ମାଘ ମାସର ପୂର୍ଣ୍ଣିମାକୁ ଅଗିରା ପୂର୍ଣ୍ଣେଇ କୁହାଯାଏ। ଏହି ଦିନଠାରୁ ଶୀତ କମେ, ଖରା ବଢ଼େ। ଆମ ଠାକୁମା କୁହେ ଅଗି ଜଳିଲା ଶୀତ ଟଳିଲା। ଲୁଣ ସୋରିଷ ଘରୁ ଆସେ ଅଗିରେ ପଡ଼ିବା ପାଇଁ। ବାଇଗଣ ପୋଡ଼ା ହୁଏ ଅଗିରେ। ଲୋକ ସମସ୍ତେ ଏଇଠି ପୋଡ଼ୁଛନ୍ତି ବାଇଗଣ। ଘରୁ ଯିଏ ସୋରିଷ ଲୁଣ ଆଣିଥାନ୍ତି ଏଠି ପକାନ୍ତି ନିଆଁରେ। ଗାଁ ସାରା ଲୋକ ଗୋଟେ ଜାଗାରେ ଏଇଠି ମେଳ ହୁଅନ୍ତି, ଅଗି ଜଳା ହୁଏ। ଖୁସି ଲାଗେ, ମଜା ଲାଗେ। ସମସ୍ତେ ଏକଜୁଟ ହୁଅନ୍ତି ଗୋଟେ ଜାଗାରେ ଅଗ୍ନି ଉତ୍ସବ ପାଇଁକି। ଅଗି ଜଳି ସାରିଲା ପରେ ଘରକୁ ଅଗି ଜଳା ପାଉଁଶ ନିଅନ୍ତି, ଆଉ ପୋଡ଼ା ହେଇଥିବା ବାଇଗଣ ନିଅନ୍ତି, ଆଉ ଭୋଗ ବି ଯାଏ ଘରକୁ। ଆମ ଏପଟରେ ଏମିତିକା ଅଗ୍ନି ଉତ୍ସବ ହୁଏ। ଆପଣ ସିଆଡ଼େ କେମିତିକା ଅଗ୍ନି ଉତ୍ସବ ହୁଏ କମେଣ୍ଟରେ ଜଣେଇବେ। ଅଗ୍ନି ଉତ୍ସବରୁ ଯେଉଁ ପାଉଁଶ ଯାଏ ସବୁ ଘରେ, ସମସ୍ତଙ୍କ ଘରେ ଛିଞ୍ଚା ହୁଏ। ସମସ୍ତେ ନିଅନ୍ତି ଘରକୁ, ଛିଞ୍ଚନ୍ତି। ଆଉ ବାଇଗଣ ଯେଉଁ ପୋଡ଼ା ହେଇଥାଏ ତାକୁ ଭୋଗ ସମସ୍ତେ ପାଆନ୍ତି, ଭୋଗ ବି ପାଆନ୍ତି ସମସ୍ତେ। ଆମ ଗାଁରେ ଏଇ ପ୍ରକାର ଅଗ୍ନି ଉତ୍ସବ ହୁଏ। ରହୁଛି, ନମସ୍କାର।